ଜୟ ଜଗନ୍ନାଥ, ଜୟ ମା ବାଟ ମଙ୍ଗଳା। ଚୈତ୍ର ମାସର ମଙ୍ଗଳବାର ମା, ତୋହର ଯେ ପ୍ରିୟ ବାର। ମଙ୍ଗଳବାର ମା ଯେ ଜନ କରଇ, ଦୁଃଖ ନ ରୁହେ କାହାର। ତୋହରି ମନ୍ଦିରେ ଲାଗିଛି ଗହଳି, ମା ଶୁଭେ ଖାଲି। ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ତୁହି ରଖିଛୁ ଦରଜା ଖୋଲି। ଚନ୍ଦନ ବେଶ ତ ଅତି ମନୋହର, ଫୁଲେ ସଜା ତୋ ବଦନ। ତୋର ଯେ ସେବକ ତୋତେ ସଜାନ୍ତି ମା, ଅଟନ୍ତି ସେ ଭାଗ୍ୟବାନ। ତୋ ସେବକ କୁଳ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲେ, ଏ ଜନ୍ମକୁ ମାତା ତୋର ସେବା ପାଇଁ ନିଜକୁ ସମର୍ପି ଦେଲେ। ଚନ୍ଦନ ମୁଖରେ ଦିଅନ୍ତି ତୋର ମା, ମଥାରେ ଟୋପା ସିନ୍ଦୁର। ଦୂରରୁ ଦେଖିଲେ ତୋର ଶ୍ରୀମୁଖ ମା, ଝଟକୁଛି ନିରନ୍ତର। ତୋ ଆଖିର ଯେଉଁ କଜଳ ଗାର ମା, ଭୁରୁକି ଭଙ୍ଗିମା ଠାଣି। ଦୂରରୁ ଦେଖିଲେ ଭକ୍ତଙ୍କ ହୃଦୟ, ନେଉଅଛୁ ତୁହି କିଣି। ରୋଗରେ ପଡ଼ି ଯେ ତୋତେ ଡାକଇ ମା, କରିଦେଉ ତାକୁ ଭଲ। ତୋ ଲାଗି ଚନ୍ଦନ ପାଇଲେ ମାଲୋ, ଭୟ ଭ୍ରାନ୍ତି ହୁଏ ଦୂର।